ଯେତେବେଳେ ଆମମାନଙ୍କ ଜୀବନରେ ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହୋଇନାହିଁ ବା ଡୁ ଅର୍ ଡାଏ ଭଳି ସମୟ ଆସିନାହିଁ, ସେହି ସମୟ ପର୍ଯ୍ୟନ୍ତ ଆମେମାନେ କୌଣସି ବହୁତ ବଡ଼ ଆକ୍ସନ୍ ନେଇନଥାନ୍ତି। ସବୁ ସମୟରେ ଆଳସ୍ୟ କରିବା, ସବୁ କାମକୁ କହିବେ କାଲି କରିବା କାଲି କରିବା, କାଲି କେବେ ବି ଆସିନାହିଁ କି ଆସିବ ନାହିଁ। ଆଜି ପର୍ଯ୍ୟନ୍ତ ଇତିହାସ ଦେଖ, 100 ବର୍ଷ ପୂର୍ବ ହେଉ କି 1000 ବର୍ଷ ପୂର୍ବକୁ ଯାଅ, ଇତିହାସ ଖୋଲିକି ଦେଖ, ଯେଉଁ ମଣିଷ ସଂଘର୍ଷ ସହ ପରିଚୟ ହୋଇନାହିଁ ସେ ମଣିଷ କେବେ ସକ୍ସେସ୍ ହୋଇନାହିଁ। କିନ୍ତୁ ଆଜି ଆମେମାନେ କ'ଣ କରୁଛନ୍ତି? ଜୀବନର କର୍ତ୍ତବ୍ୟରୁ ପଛଉଛନ୍ତି, କଷ୍ଟ ସହିପାରୁନାହାନ୍ତି, ମାନସିକ ଯନ୍ତ୍ରଣା ସହିପାରୁନାହାନ୍ତି, କିଛି କରିବାକୁ ଆଶା ରଖୁନାହାନ୍ତି। ଜୀବନର ଲକ୍ଷ୍ୟ କିଛି ନାହିଁ, ମନରେ କିଛି ଆଗ୍ରେସିଭ୍ ମାଇଣ୍ଡ ହିଁ ନାହିଁ। ତୁମର ଇତିହାସ ତୁମକୁ ବନେଇବାକୁ ପଡ଼ିବ। ରାତି ରାତି ଚେଇଁକି ବି କଷ୍ଟ କରିବାକୁ ପଡ଼ିବ। ଯେଉଁମାନେ କଷ୍ଟ କରିଥାନ୍ତି ସେମାନେ ଜୀବନରେ ସକ୍ସେସ୍ ହୋଇଥାନ୍ତି। ଯେଉଁମାନେ ସଂଘର୍ଷ ସହ ଲଢ଼ିଛନ୍ତି ସେମାନେ ସମୟକୁ ବଦଳାଇ ଦେଇଥାନ୍ତି। ଆପଣମାନଙ୍କର ଜୀବନ ଗୋଟେ ଲକ୍ଷ୍ୟ ପଛରେ ଲଗାନ୍ତୁ, ଯେଉଁଠି ଆପଣଙ୍କ ଜୀବନ ବଦଳି ପାରିବ। ଭାଗ୍ୟ ସେତେବେଳେ ବଦଳିବ ଯେତେବେଳେ ଜୀବନରେ ଗୋଟେ ଲକ୍ଷ୍ୟ ରହିବ, ନହେଲେ ବୟସ ଗଡ଼ିଯିବ ଭାଗ୍ୟକୁ ଦୋଷ ଦେଇ ଦେଇ। ଯଦି ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ନାହିଁ, ଏ ଭିଡ଼ିଓ ଆପଣଙ୍କୁ ବୋରିଂ ଲାଗିବ। ତୁମେ ତୁମ ଜୀବନରେ କିଛି ଅଲଗା କରିପାରିବ କି କରିପାରିବ ନାହିଁ, ତୁମେ ତୁମ ଜୀବନରେ କିଛି ବଡ଼ କରିପାରିବ କି କରିପାରିବ ନାହିଁ, ତାହା ଡିସାଇଡ଼୍ କରିବ ଯାହା ତୁମେ ତୁମ ଜୀବନରେ ଡିସିସନ୍ ନେଇଛ। ନିଜେ ନିଜକୁ କୁହ, ମୁଁ ଏଇ ଡିସିସନ୍ ନେଇଛି, ଯାହାକୁ ପୁରା କରିବା ପାଇଁ ମୁଁ କିଛି ବି କରିପାରିବି। କିଛି ଲୋକ ଅଛନ୍ତି ତାଙ୍କ ଜୀବନକୁ ଖାଲି ଶୋଇବାରେ ବିତେଇ ଦିଅନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ତାଙ୍କର ସ୍ୱପ୍ନକୁ ତାଙ୍କୁ ଶୋଇବାକୁ ଦିଏ ନାହିଁ। ସମୟ ଆଉ ଜୀବନ କେବଳ ତୁମର। ପାରିବ ଯଦି ଶୋଇବାରେ ବଦଳାଇ ଦିଅ, ନଚେତ୍ ସୁନାରେ ବଦଳାଇ ଦିଅ। ଆପଣଙ୍କ ଜୀବନରେ ଯାହା ବି ଲକ୍ଷ୍ୟ ଅଛି ତାକୁ କରୁଥାଅ, କରିଚାଲ, ଯେ ପର୍ଯ୍ୟନ୍ତ ସେ ଲକ୍ଷ୍ୟ ଆପଣଙ୍କୁ ମିଳିନାହିଁ। ଜୀବନରେ ଯେତେବେଳେ କଷ୍ଟ ଆସିବ ଡରିବ ନାହିଁ। ଆଜିର ଟାର୍ଗେଟ୍ ପୁରା ନ କରିକି ଶୋଇବ ନାହିଁ। ପ୍ରତ୍ୟେକ ଦିନ ଗୋଲ୍ ରେଡ଼ି କର। ଗୋଲ୍ ଆପଣଙ୍କୁ ନୂଆ ବାଟ ଦେଖାଇବ। ଧନ୍ୟବାଦ ବନ୍ଧୁ।